ଇରେ ସତ ଜଳ ପରିବେ? ହଁ ବା ହାତ ମାରିନ କାଖେଇ କୁଣ୍ଢେଇ ଚେକ୍ କରୁନ ସତ ଜଳ ପରି ନୁହଁ କାହାକୁ ପ୍ଲାଷ୍ଟିକ ଜଳ ପରି। ହେ ଜଳ ପରି ତ ଗଭୀର ସମୁଦ୍ରରେ ରହନ୍ତି, ତୁମେ କ'ଣ ପୋଖରୀ ମଝିରେ? ଯୁଗ ମଡୁଲେସନ ହେଇଗଲାଣି ନା, ତ ଆଉ ସମୁଦ୍ର ରହିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆମେ 4-5ଟା କ'ଣ କରିଥିଲୁ ଭୁବନେଶ୍ୱର କଳ୍ପନା ଛକରେ ଆସିକି ରହୁଥିଲୁ। କ'ଣ ଘର ଭଡ଼ା ନେଇ ରହୁଥିଲ? କ'ଣ ବା ଆମେ ପରିନା ଟାଟା ଷ୍ଟିଲ୍ ୱାର୍କ କରବା। ଆମେ 4-5 ଜଣ ନଈ ନାଳ ଡ୍ରେନ୍ ଫେନ୍ ବୁଡ଼ି ବାଡ଼ିକିରି ରହୁ। ସେ ମଝିରେ ଯେଉଁ ପ୍ରବଳ ବର୍ଷା ହେଲାନି, ଭୁବନେଶ୍ୱର ଘର ଦ୍ୱାର ରାସ୍ତାଘାଟ ସବୁଆଡ଼େ ପାଣି ବସିଲା। ସେ ସୁଅରେ କିଛି ପରି ଛତିଶଗଡ଼ ଆଡ଼କୁ ପଳେଇଲେ, କିଛି ଭଦ୍ରକ ଆଡ଼କୁ ପଳେଇଲେ, କିଛି ବାଲେଶ୍ୱର ଆଡ଼କୁ ପଳେଇଲେ। ଆଉ 2 ଜଣ କ'ଣ କହୁଥିଲେ ମୟୂରଭଞ୍ଜ ଆଡ଼କୁ ଯିବେ ବୋଲି, ତାଙ୍କର କ'ଣ କାମ ଥିଲା। ଆମେ 2 ଜଣ ଇଆଡ଼କୁ ପଳେଇଲେ। ଆଚ୍ଛା ପୁଅ ଇଏ କେଉଁ ଜାଗା? ଏଇଟା ବା ପାରାଦ୍ୱୀପ। ପାରାଦ୍ୱୀପ? ହେ ଶଳା ମୁଁ ଏତେ ବାଟ ଭାସି ପଳେଇଛି, କିନ୍ତୁ ମୋତେ ଭୁବନେଶ୍ୱର ଯିବି କେମିତି? 9ଟା ବେଳୁ ଆମ ଗାଁରୁ ଭୁବନେଶ୍ୱର ବସ୍ ଯାଉଛି, ସେଇଥିରେ ପଳେଇବ।